ମୁଁ ଆପଣଙ୍କୁ କିଛି ଦିନ ତଳେ କହିଥିଲି ବିପ୍ଳବ ଅବଶ୍ୟମ୍ଭାବୀ, କିନ୍ତୁ ରାସ୍ତା ପାଉନାହାନ୍ତି, ବାଟ ପାଉନାହାନ୍ତି। କେମିତି ବିପ୍ଳବଟା ତିଆରି ହେବ, ବିପ୍ଳବ କେତେବେଳେ ଜନ୍ମ ନେବ ସେଇଟା କେହି କହିପାରିବେନି। ବାଂଲାଦେଶ ନେପାଳରେ କ'ଣ ହେଲା, ଶ୍ରୀଲଙ୍କାରେ କ'ଣ ହେଲା, ବିଭିନ୍ନ ଦେଶରେ କ'ଣ ହେଲା, ହଙ୍ଗେରୀରେ କ'ଣ ହେଲା ଏକଛତ୍ରବାଦ ବିରୁଦ୍ଧରେ, ଆପଣ ମୁଁ କହି ରଖେ ଏ କଥା ଆହୁରି ଭୟାନକ ହେବ। ଶାସକ ଗୋଷ୍ଠୀ ଆଜି ଚିନ୍ତା କର, ଆତ୍ମସମୀକ୍ଷା କର, ଆତ୍ମନିରୀକ୍ଷଣ କର। ଏ ଦୁର୍ଗତି ବି ଦାୟୀ କିଏ? ଏ ବ୍ୟବସ୍ଥା ଆଜି ଯେଉଁ ଅଚଳ ହେଇଛି ଦାୟୀ କିଏ? ଏ ବ୍ୟବସ୍ଥା ଆଜି ନିମ୍ନମୁଖୀ ହେଇଛି ଦାୟୀ କିଏ? ଆଜି ଭାରତବର୍ଷ ସମଗ୍ର ପୃଥିବୀରେ ବିଭିନ୍ନ ପାରାମିଟରରେ ବହୁତ ପଛରେ ଅଛି, ଦାୟୀ କିଏ? ତାକୁ ଖୋଜି ବାହାର କର। ଆପଣ କେତେ ଦିନ କାମ କରୁଛନ୍ତି ସରକାର ମାନେ? ଏ ସରକାର ମାନେ 365 ଖାଲି ମ୍ୟାନେଜମେଣ୍ଟରେ ଅଛନ୍ତି। କେଉଁଠି ଗୋଟେ ଘଟଣା ଘଟିଲେ ତାକୁ ମ୍ୟାନେଜ କେମିତି କରିବେ, କେଉଁଠି ଗୋଟେ ଦୁର୍ଘଟଣା ଘଟିଲେ ଆମ ଉପରକୁ ଆଞ୍ଚ ନହେଲେ କେମିତି ମ୍ୟାନେଜ କରିବେ। ବଡ଼ ବଡ଼ ଟିଭି ଚ୍ୟାନେଲ, ବଡ଼ ବଡ଼ ଖବରକାଗଜ, ବଡ଼ ବଡ଼ ସଂସ୍ଥାକୁ ଧରି ପକାଇବେ, ତା ଦ୍ୱାରା ଇମେଜ ବିଲ୍ଡିଂ କରିବେ। କିନ୍ତୁ ଯୁବମାନସ ବହୁତ ଦିନ ନିରୀକ୍ଷଣ କଲା ପରେ ସେମାନେ ମାର୍କ କଲେଣି ଯେ ଇଏ ସବୁ ହେଉଛି ପ୍ରହେଳିକା, ଇଏ ହେଉଛି ପ୍ରବଞ୍ଚନା। ଏ ପ୍ରହେଳିକା ପ୍ରବଞ୍ଚନା ଆମେ ପଢ଼ିବାନି। ଆମେ ଯଦି ପଢ଼ିବା ତାହେଲେ ସାରା ଯୁବପିଢ଼ିର ଭବିଷ୍ୟତ ଧ୍ୱଂସ ହୋଇଯିବ। ଆପଣ ଦେଖନ୍ତୁ ତାମିଲନାଡୁରେ ଦୁଇଟା ଦଳ 60 ବର୍ଷ ଧରି ଇଏ ନହେଲେ ସିଏ, ତାକୁ ଲୋକ ରିଜେକ୍ଟ କରିକି ଗୋଟେ ନୂଆ ଦଳ 2 ବର୍ଷ ଦଳକୁ ପାୱାରକୁ ନେଇ ଆସୁଛନ୍ତି। ଇଏ କ'ଣ ସୂଚନା ଦେଉଛି? ଇଏ ସୂଚନା ଦେଉଛି ଲୋକ ଚାହୁଁଛନ୍ତି ଗୋଟେ ବିପ୍ଳବ, ଗୋଟେ ପରିବର୍ତ୍ତନ। କେବଳ ପରିବର୍ତ୍ତନ ନୁହଁ, ଯେହେତୁ ଲୋକଙ୍କ ପାଖରେ କିଛି ଚାରା ନାହିଁ, ଇଏ ନହେଲେ ଆକୁ, ଇଏ ନହେଲେ ତାକୁ, ଏମିତି କରୁଛନ୍ତି। କିନ୍ତୁ ମୋତେ ଲାଗୁଛି ଯୁବମାନସ ଗୋଟେ ଯଦି ସଠିକ୍ ଦିଗରେ ଆଗେଇ ଯିବେ ତାହେଲେ ଦେଶରେ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ହେବ ବୋଲି କିଏ କହିପାରିବ? 75-80 ବର୍ଷର ଗଣତାନ୍ତ୍ରିକ ଶାସନ ଭିତରେ ଆମର ହେଉଛି ଯେଉଁ ଏକ୍ସପେରିମେଣ୍ଟ, ଯେଉଁ ଏକ୍ସପିରିଏନ୍ସ ଆମେ କରିଛେ, ଯେଉଁ ବ୍ୟବସ୍ଥା ଅବସ୍ଥାର ସମ୍ମୁଖୀନ ହେଇଛେ, ସେ ବ୍ୟବସ୍ଥା ଏବଂ ଅବସ୍ଥା ଆଜି ଆମକୁ ସୂଚାଉଛି ଯେ କିଛି ଠିକ୍ ଠାକ୍ ଚାଲିନି, ଭୁଲ ଭାଲ ଚାଲିଛି। କେଉଁଠି ନା କେଉଁଠି ପ୍ରତ୍ୟେକ ମଣିଷ ମନରେ, ବିଶେଷ କରି ଯୁବକମାନଙ୍କ ମନରେ ଗୋଟେ ପ୍ରତିକ୍ରିୟା ଥିଲା। ସେ ଯେତେବେଳେ ସୁଯୋଗ ପାଇଛନ୍ତି ଆଜି ସେ ପ୍ରତିକ୍ରିୟା ସେଥିରେ ସାମିଲ ହେଉଛନ୍ତି। ଏ ପ୍ରତିକ୍ରିୟା ଯଦି ତୀବ୍ର ହେବ ଏବଂ ପ୍ରତିବାଦର ରୂପ ନେବ ତାହେଲେ ବିପ୍ଳବ ଜନ୍ମ ନେବାଟା ଥୟ। ଆପଣ ଦେଖିବେ ରାସ୍ତା ଖୋଜୁଥିଲେ, ହୁଏତ ରାସ୍ତା ମିଳିଲେ କ'ଣ ହେବ କହିହେବନି। କକରୋଜ ଜନତା ପାର୍ଟି କ'ଣ ମୁଁ ଜାଣିନି, ସେ କହୁଛନ୍ତି ସେ କ'ଣ ରେଜିଷ୍ଟ୍ରେସନ କରିବେ, କ'ଣ କରିବେ, ସେ ଦୋସରା କଥା। କିନ୍ତୁ ଗୋଟେ ତୀବ୍ର ଅସନ୍ତୋଷ ଅଛି, ଅଶାନ୍ତି ଅଛି, କ୍ରୋଧ ଅଛି, ହତାଶା ଅଛି ଏବଂ ମନ ଭିତରେ ବିପ୍ଳବ କେଉଁଠି ଉଙ୍କି ମାରୁଛି। ଏସବୁର ପ୍ରତିଫଳନ ହେଉଛି ଇଏ। ବେଳ ଥାଉ ବନ୍ଧ ବାନ୍ଧ, ଭାରତବର୍ଷ ତଳେ ପଡ଼ିକି ରହିବା ଅବସ୍ଥାରେ ନାହିଁ। ସାର୍ବଭୌମତ୍ୱ ବଜାୟ ରହୁ। ଉପର ସ୍ତରରେ ରହୁଥିବା ମଣିଷମାନେ ଯେଉଁମାନେ ଶାସନ ଦଣ୍ଡ ଧରିଛନ୍ତି, ମନ ଇଚ୍ଛା ମନମୁଖୀ ଶାସନ କଲେ ଚଳିବନି। କେବଳ ମ୍ୟାନେଜମେଣ୍ଟ 365 ଦିନ ଯାକ ଦେଖିବେ ମ୍ୟାନେଜମେଣ୍ଟ ଚାଲିଥିବ, କିନ୍ତୁ ସରକାର ଛବି ମଳିନ ପଡ଼ିବନି। ଯଦି କେଉଁଠି ଗୋଟେ ଘଟଣା ଘଟିଲା ତାକୁ କେମିତି ଚପେଇ ଦେବା, ଯଦି କେଉଁଠି ଗୋଟେ କିଛି ଭୁଲ ହେଇଛି ତାକୁ କେମିତି ଦାବି ଦେବା, ଆଉ ସବୁ କଥା ଗୁଡ଼ା ଆମ ସପକ୍ଷରେ ଆସୁ, ଆମ ବିପକ୍ଷରେ କିଛି ନ ଯାଉ। ଯଦି କିଏ ସ୍ୱର ଟିକେ ଉଠିଲେ ତା ସ୍ୱରକୁ ଚାପି ଦେବା। ଗଣତନ୍ତ୍ର ଦେଶରେ ସମସ୍ତଙ୍କର କହିବାର ଅଧିକାର ଅଛି। ଗଣତନ୍ତ୍ର ଦେଶରେ ସମସ୍ତଙ୍କର ସଜେସନ୍ ଦେବାର ଅଧିକାର ଅଛି। ସବୁଗୁଡ଼ା ଆଜି ବିଲୁପ୍ତ। ମୋତେ ତ ଲାଗୁଛି ସ୍ୱାଧୀନତା ଅଛି ବୋଲି ମୋର କାହିଁ ଧାରଣା ହେଉନି। ଯେମିତି ଆଜି ଆମ ଶିକ୍ଷିତ ଗୋଷ୍ଠୀ ହୁଅନ୍ତୁ, ଆମର ସାଧାରଣ ଲୋକ ହୁଅନ୍ତୁ, ଯେମିତି ପୋଲିସ କି ଡରୁଛନ୍ତି, ଯେମିତି ଅଫିସରମାନଙ୍କୁ ଡରୁଛନ୍ତି, ଆଉ ବର୍ତ୍ତମାନ ଅଫିସରମାନେ ପୋଲିସ ମାନେ ଯେମିତି ସରକାରକୁ ଡରୁଛନ୍ତି, ଇଏ ତ ସବୁଗୁଡ଼ା ପରିପନ୍ଥୀ। ଲୋକ ସବୁ ଦେଖୁଛନ୍ତି। ସୋସିଆଲ ମିଡ଼ିଆ ଏତେ ବର୍ତ୍ତମାନ ମେଜର ରୋଲ୍ ପ୍ଲେ କରୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ମେନଷ୍ଟ୍ରିମ୍ ମିଡ଼ିଆକୁ ମଧ୍ୟ ଅନୁରୋଧ କରିବି, ଆପଣ ସ୍ୱର ଉତ୍ତୋଳନ କରନ୍ତୁ ଜନତାଙ୍କ ସାଥିରେ। ଭୟାନକ ପରିସ୍ଥିତି। जदि आपंक आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु नहीं।